ତାକୁ ମଜା ଲାଗିଲା ତ, ମଜା ନ ଲାଗିଥିବ ତ ମୋ ପାଖକୁ ପଠେଇ ତୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ ଏଇ ମୋଟା। କୁଚ କୁଚ ଭଳିଆ ଟିକେ ଚଢି ଯାଉଛି ଉପରୁ। ଆଉ କହୁଛି, ଭାଇ, ଟିକେ ସମ୍ଭାଳିଆ, ବୋଉ ଟିକେ କରିଦିଅ ଏମିତି ଏମିତି କରି। ଆଉ ଆରେ ଭାଇ। ବାସ୍, ଏଇ ଜିନିଷକୁ ମୁଁ ମୋ ଏଣ୍ଡରୁ ଏଣ୍ଡ କରୁଛି। ବଡ ବଡ ସେକିବି ତତେ। କି ମୋ ସୋସାଇଟି ପାଇଁ ଗୋଟେ ବାର୍ତ୍ତା ଦେବାର ଥିଲା କି ଆରେ ତୁଷାର, ଡରିଗଲୁ କିରେ? ମୂର୍ଖକୁ ମୁଁ ରିପ୍ଲାଏ କାହିଁକି ଦେବି? ଆଉ ମୁଁ ଆରେ, ମୂର୍ଖ କାହାକୁ କୁହାଯାଏ? ଛତରଖିଆ ଉଠା ଚୁଲିଆ। ଉଠା ଚୁଲିଆ। ଆରେ ଭାଇ, ଉଠା ଚୁଲିଆ। ମୋ ଘର ଓଡିଶା, ମୁଁ ରହୁଛି ଓଡିଶାର, ମୋ ଜମିଆରେ ଓଡିଶାର। ଆରେ, ଉଠା ଚୁଲିଆ କୋଉଠି ହେନି ଭାଇ? ଉଠା ଚୁଲିଆ। ଆରେ ଭାଇ, ଦେଖି କୁହ ଭାଇ। ଉଠା ଚୁଲିଆ ନୁହେଁ ଭାଇ, ଆମେ ଓଡିଶାର ନେମାଲା ଭାଇ। ଆମ ଇଚ୍ଛା ହେଲା ଯୋଉଠି ରହିବୁ, ଆମ ଇଚ୍ଛା ହେଲା ଯୋଉଠି ଖାଇବୁ, ଆମ ଇଚ୍ଛା ହେଲା ଯୋଉଠି। ଭାଇ, ତମେ କହିବ ମୁଁ ଉଠା ଚୁଲିଆ? କି ଲୋକ? ବଡ ବଡ ସେକିବି ତତେ। ଭାଇ, ମତେ କାହିଁ ସେକିବୁ ଭାଇ? ମୁଁ କଣ କଲି କି ତୋର ଭାଇ? ତୁ ଖାଲି ଟିକେ କଥାକୁ ବଡ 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 ସେକିମି। ଟିକେ ଶାନ୍ତି ରଖ। କୋଶ୍ଚିନ୍ ମାର୍କ ଥିଲା। କୋଶ୍ଚେନ୍ ଚିହ୍ନ। ଆରେ ଆରେ, ସରି ୟାର, ମୁଁ ଦେଖି ନାହିଁ ୟାର, ତମ କୋଶ୍ଚେନ୍ ଚିହ୍ନଟା ଦେଖି ନାହିଁ। ନହେଲେ ମୁଁ ଏଥର ଉତ୍ତର ଦେଇ ସାରନ୍ତେନି ସାଙ୍ଗେ ସାଙ୍ଗେ। ଉତ୍ତର ମୋତେ ରେଡି ହେଇ ରହୁଥିଲା ବା ଦେବା ପାଇଁ। ମୁଁ ଦେଖି ନାହିଁ, ଆମେ ସରି ୟାର। हरामी हो। ଆପଣମାନେ ତ ଜାଣିଥିବେ, ଯୋଉ ଜିନିଷ ମତେ ମନା କରାଯାଏ, ମୁଁ ସେଇଟାକୁ ବେଶୀ କରେ। ଜଣେ କହୁଛି, ମତେ ଯିଏ ମନା କରେ ମୁଁ ସେଇଟା। ସେଇଥିପାଇଁ ତ କିଳା ଦେଇଛି, ଆଉ ସେଇଥିପାଇଁ ତ ସେ କିଳା ଦେଇଛି ଯେ ପାଇକ ପୁଅ ବରାବର ଦେଇଛି। କହିଲା, ଯିଏ ମନା କରେ ମୁଁ କରେ। ଆରେ ବାବା, ଚିନ୍ତା କରିବା ଦରକାର। ଇଏ ହଉଛି ପାଇକ ଟୋକା। ଛୋଟବେଳୁ ଜିଦିଆ। ମୁଁ ଜିଦି କରିବି ମାନେ ଯାହା ମାନେ ବୁଝିଲ ସାଙ୍ଗମାନେ କଥା? ଆଜି ନଈ ବଢିଥିବ ଯେତିକି ବେଳେ ଚିନ୍ତାଟେ ମାରିବ ସେତିକି ବେଳେ। ଆମର ଏ ଭାଇ ଯୋଉ ଅଛନ୍ତି, ସିଏ ଆଉ କିଛି ପାଉଥିଲେନି କୁଆଡେ। ତାଙ୍କ ମଝିରେ ଇଏ କୁଆଡେ ପେଲି ଥିଲେ। ଆଉ ଇଏ କଣ ଏତେ ତାଙ୍କ ଲମ୍ବା ଥିଲା, ୟାର ଆଉ କାତ ପାଇଲାନି କହିବା ପାଇଁ। ଆଉ ସେ ଆଜି ଯେତେବେଳେ ପୁତୁଲୁ ପେଲି ଦେଇଛି, ଇଏ ଟିକେ ଉଠିଛି, ସେ କୁଚ କୁଚ ଭଳିଆ ଟିକେ ଚଢି ଯାଉଛି ଉପରୁ। ଆଉ କହୁଛି, ଭାଇ, ଟିକେ ସମ୍ଭାଳିଆ, ବୋଉ ଟିକେ କରିଦିଅ ଏମିତି ଏମିତି କରି। ଆଉ ଆରେ ଭାଇ, ତୋର ତ ଗାଡ଼ିରେ ଦମ ଥିଲା, ତୁ ତ କରିପାରିଥିଲୁ। ପୁତୁଲୁ କଲା, ପୁତୁଲୁ କଲା, କଲା। ତୁ କି ପଛାଡୁ କରୁଛୁ ପୁଦା ଭଳିଆ? ଆଜି ତୋର ସେ କଥା ତୁ ବିନା କାରଣରେ ମତେ କହିଥିଲୁ। ଆଉ ଆଜି ଦେଖ, ତୋ ଗାଣ୍ଡିରୁ, ତୋ ଭାଇ ଗାଣ୍ଡିରୁ ଗୋଟିଏ ଟୋକା ପାଣି ମାରି ସାରିଲାଣି। ସେଟା କାହାକୁ ଡରେନି। ଆଜି ପର୍ଯ୍ୟନ୍ତ ମୁଁ କୋଉ କାହାକୁ ବି ଡରିକି ଭିଡ଼ିଓ ବନେଇନି, ଏମିତି ନୁହଁ। ମୁଁ ବିଚ୍ ବଜାର ଉପରେ ଆଣିକି ଯାଇଛି। ମୋ ସାଙ୍ଗେ ଲାଗିଲେ ମୁଁ ସେ ତୁ କାହିଁ ଡରିବୁ? ସେ ପୁତୁଲ ଭାଇ ତ କହୁଛି, ତୁ ମାଳିସାହି ଛୁଆ, ବରମୁଣ୍ଡା ଛୁଆ ଆଉ ବେଦବିଜ ଛୁଆ। ସେ ତ କହୁଛି। ଆହୁରି ସେ କଣ କହୁଛି? ତୋ ମାଇପ କାହା କତିକି ପଠଉଛୁ, ଯଦି ସେ ନ କରିପାରୁଛି ତାହେଲେ ପୁତୁଲ ଭାଇ କତିକି ପଠା। ବହୁତ ଜଣ ଆସି କହିଲେ, ଭାଇ, ପୁତୁଲ ଭାଇ ନାଁରେ କହନା, ଡରିଗଲୁ, ଡରିଯିବୁ, ଇଏ କରିଦବ, ସେ କରିଦବ, ବାଳ ଛୁଆ କରିଦବ। ଆରେ ଭାଇ, ତୋ ବାଳରେ ତ ଜିଆଇ ତାର। ତୋ ବାଳ କିଏ ବଙ୍କା କଲେ ନା କରିଏ? ଏ କେବଳ ସିନା ପୁତୁଲଟା ଦୋକାନଟା ମାରିଦେଇଛି, ନହେଲେ ତୋ ବାଳ କେହି ବଙ୍କା କରିପାରିବେନି। ତୋ ବାଳ ଜିଆଇ ତାର ମାଇଲେ ସଟ ମାରିବେ ପରାପର। ହାଇରେ, ଆହୁରି କଣ ପୁତୁଲ ଭାଇ କହୁଛି? ତୁ ତୋ ମାଇପକୁ କଣ କାହା କତିକି ପଠଉଛୁ? ଗଜବ ବେଇଜ୍ଜତି। ହଁ, ତୁଷାର ତା ଗର୍ଲଫ୍ରେଣ୍ଡ କୁ ନେଇକି ବି ଲଗେଇଛି କି ମନ୍ମଥ ରାଉତରାୟ ପାଖେ, ଗୋଟେ ରାତିକି 5,000। ଆଉ ଯଦି ସେ ନ କରିପାରୁଛି, ତାହେଲେ ପୁତୁଲ ଭାଇ ଯଦି ପଠେଇଦେ। ପୁତୁଲ ଭାଇ କହୁଛି ତାର କଣ ଚାଖଡେ 4 ଇଞ୍ଚ ମୋଟା ମୋଟା ବୋଲି କଣ କହୁଛି। ଆଉ ସମ୍ଭାଳି ପାରିବ ନା ଦେଖି, ନହେଲେ ତା କତିକି ପଠେଇ, ନହେଲେ ପୁତୁଲ ଭାଇ କଣ କରୁଛି ଶୁଣିନେ। ତାକୁ ମଜା ଲାଗିଲା ତ, ମଜା ନ ଲାଗିଥିବ ତ ମୋ ପାଖକୁ ପଠେଇ ତୁ। ଚାଖେଣ୍ଡିଆ ମାନେ 8 ଇଞ୍ଚ ଏଇ ମୋଟା। ଆରେ ପୁତୁଲ ଭାଇ, ଇଏ ତମର କଣ ହେଟା ବାଇଗଣ ନା ଲମ୍ବା ନା ଆଉ କିଛି? 4 ଇଞ୍ଚିଆ ରେଡେ। ଏ ବାବା, ସମ୍ଭାଳି ପାରିବନି, ଫାଟିଯିବ ରେ। ପୁତୁଲୁ, ଟିକେ ସମ୍ଭାଳିକି କହ ରେ ବାବା, ଟିକେ ସମ୍ଭାଳିକି କହ, ଫଟେଇ ଦବୁ ରେ ତୁ।